ଭାରତୀୟ ପ୍ରଶାସନିକ ଅଧିକାରୀଙ୍କ ପ୍ରଶିକ୍ଷଣ କାର୍ଯ୍ୟରେ ଯୋଗଦାନ। ସୋରଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ନୂତନ ଭାବରେ ଭାରତୀୟ ପ୍ରଶାସନିକ ଆଇଏଏସ୍ ଅଧିକାରିଣୀ ସୁଶ୍ରୀ ଦେନାହା ଦସ୍ତାଗିରି ଗୋଷ୍ଠୀ ଉନ୍ନୟନ କାର୍ଯ୍ୟ ଅଧିକାରୀ ରୂପେ ଯୋଗଦାନ ଓ ଏହି କାର୍ଯ୍ୟକ୍ରମରେ ଶଶିଭୂଷଣ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ସୁନିଶ୍ଚିତ ଯୋଜନା ମଧ୍ୟରେ ବ୍ଲକର 4ଟି କ୍ଲଷ୍ଟରର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଉଦ୍ଘାଟନ କରିଥିବା ବେଳେ ସମ୍ମାନୀୟ ଅତିଥି ରୂପେ ନୂତନ ଆଇଏଏସ୍ ଅଧିକାରିଣୀ ସୁଶ୍ରୀ ଦେନା ଦସ୍ତାଗିରି, ବକ୍ତା ରୂପେ ଏନ୍ଏସି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସଞ୍ଜୀବ ରାଜ ସେନାପତି, ବ୍ଲକ ଅତିରିକ୍ତ ଯନ୍ତ୍ରୀ ଅମିୟ କୁମାର ପ୍ରଧାନ ଓ ଚକ୍ଷୁ ଚିକିତ୍ସକ ଦଳ ଡାକ୍ତର ଓ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଅଭିମନ୍ୟୁ ସାହୁ, ଶ୍ରୀମତୀ ସୁଶୀଳା କୁମାରୀ ପାତ୍ର ପ୍ରଭୃତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାପରେ ବ୍ଲକର ସମସ୍ତ କର୍ମଚାରୀ, ଜିଲ୍ଲା ପରିଷଦ ସଦସ୍ୟ, ଗ୍ରାମ ରୋଜଗାର ସେବକ ଆଦି ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଖବର।